ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡାଇନାମିକ୍ ଲେଡ଼ିଜ୍ ଗ୍ରୁପ୍ର ମ୍ୟାମ୍ ମାନେ ସଞ୍ଜୀବନୀ ବୃଦ୍ଧାଶ୍ରମକୁ ଆସି ଆଶ୍ରମର ଦୁଃଖ ସୁଖ କଥା ବୁଝି ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ କିଛି ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଅଛନ୍ତି। କଥାରେ ଅଛି, ଦୁଃଖ ବୁଝୁଥିବା ଲୋକ ହିଁ ପ୍ରକୃତ ବନ୍ଧୁ। ମୁଁ ଦୈବାତ କୌଣସି ଆଶ୍ରମର ନମ୍ବର ଆମେ ମ୍ୟାମ୍ଙ୍କ ଠାରୁ ଆଣିଥିଲୁ। ନମ୍ବର ପାଇ ମ୍ୟାମ୍କୁ 2 ଦିନ ତଳେ ଆମେ କଣ୍ଟାକ୍ଟ କରିଥିଲୁ। ମ୍ୟାମ୍ ଆମକୁ ଭରସା ଦେଇଥିଲେ କି ନାଇଁ, ଆମେ ଯାଇକି ତୁମ ଆଶ୍ରମରେ ପହଞ୍ଚିବୁ ଆଉ ଆମେ ସଞ୍ଜୀବନୀ ବିଷୟରେ କିଛି ଜାଣିନୁ। କଥା ରଖି ଆଜି ନମିତା ମ୍ୟାଡ଼ାମ୍ ସମସ୍ତଙ୍କୁ, ତାଙ୍କ ସବୁ ମ୍ୟାମ୍ମାନଙ୍କୁ ଧରି ଆଶ୍ରମରେ ଆସି ପହଞ୍ଚିଥିଲେ। ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ରାସନ ସାମଗ୍ରୀ ଦେବା ସହିତ ଆମକୁ ଭରସା ମଧ୍ୟ ଦେଇଛନ୍ତି, ପ୍ରତ୍ୟେକ ମାସରେ ଆମ ସଞ୍ଜୀବନୀ ବୃଦ୍ଧାଶ୍ରମକୁ ଆସିବେ। ମ୍ୟାମ୍କୁ ଆମ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ତରଫରୁ ଅଶେଷ ଅଶେଷ ଡାଇନାମିକ୍ ଲେଡ଼ିଜ୍ ଗ୍ରୁପ୍କୁ ଧନ୍ୟବାଦ କି ଆମର ଦୁଃଖ ବୁଝି ଆଶ୍ରମକୁ ଆସିଛନ୍ତି, ଆଶ୍ରମର ଅନ୍ତେବାସୀମାନଙ୍କ ସୁଖ ଦୁଃଖ ବାଣ୍ଟିଛନ୍ତି ଆଉ ପୋଷାକ ମଧ୍ୟ ଦେଇଛନ୍ତି ଏବଂ ଆମକୁ କଥା ଦେଇଛନ୍ତି, ପ୍ରତ୍ୟେକ ମାସରେ ଆସିବେ ଆଉ ମାଛ, ଚିକେନ୍, ପନିର ଯାହା ଲାଗିବ, ତାଙ୍କ ସକ୍ଷମ ଅନୁସାରେ ସେ ପ୍ରତି ମାସରେ ଆମକୁ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମକୁ ପ୍ରଦାନ କରିବେ। ଆଉ ସଞ୍ଜୀବନୀ ଶେଷ ଠିକଣା ସମସ୍ତ ଅନ୍ତେବାସୀମାନଙ୍କ ତରଫରୁ ମ୍ୟାମ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ, ଆଉ ଥରେ ଡାଇନାମିକ୍ ଲେଡ଼ିଜ୍ ଗ୍ରୁପ୍ ଏମିତି ଆଗକୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆଗକୁ ଏମିତି ବଢ଼ି ଚାଲୁ ଆଉ ସେମିତି ମ୍ୟାମ୍ ସବୁ ଆଶ୍ରମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଆମେ ଯେତିକି ମିଶିକି ଜାଣିଲୁ, ମ୍ୟାମ୍ମାନଙ୍କ ବହୁତ ଭଲ ପାଇବା ଆମକୁ ବି ଦେଇଛନ୍ତି। ସମସ୍ତେ ଯେମିତି ମା ପୁଅକୁ ସ୍ନେହ ମମତା ଦିଏ, ସେମିତି ମ୍ୟାମ୍ ମାନେ ଆଶ୍ରମକୁ ଆସି ସେତିକି ଭରସା ମୋତେ ଦେଇଛନ୍ତି, ଆମକୁ ଦେଇଛନ୍ତି କି ନାଇଁ, ତମେ ଆଗେଇ ଚାଲ, ଆମେ ତୁମ ପଛରେ ଅଛୁ। ଆଉ ଏତେ ବାଟରୁ ଆସି ମ୍ୟାମ୍ ମାନେ ଆଜି ଏଠି ପହଞ୍ଚିକି ଆମକୁ ଭରସା ଦେଇଛନ୍ତି, ଏତିକି ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଶୁଣିବା ମ୍ୟାମ୍ ତାଙ୍କ ମୁହଁରୁ କ'ଣ କହୁଛନ୍ତି। ଆସନ୍ତୁ ଟିକେ ଶୁଣିଦେବା। ଜୟ ଜଗନ୍ନାଥ। ଡାଇନାମିକ୍ ଲେଡ଼ିଜ୍ ଗ୍ରୁପ୍ ଭୁବନେଶ୍ୱର ତରଫରୁ ଆମେ ଆସିଛୁ। ଆଜି 5 ଜଣ ମେମ୍ବର ଆଜି ଆସିଛୁ ପ୍ରଥମେ ସଞ୍ଜୀବନୀ ଆମ ବୃଦ୍ଧାଶ୍ରମକୁ। ଆଉ ଲିଟୁ ବାବୁଜୀ ଆମକୁ ଫୋନ୍ କରିକି ଜଣାଇଲେ ଯେ ତାଙ୍କର ଏଠି ଗୋଟେ ହଂସପାଳରେ ଗୋଟେ ଆଶ୍ରମ ଅଛି ବୋଲିକି। ଆଉ ଆମର ତ ଯାହା କହିଲେ ବି ଓଡ଼ିଶାର ଯେକୌଣସି ଜାଗାରୁ ଆମକୁ ଏଇଭଳିଆ ଫୋନ୍ ଆସିଲେ ବି ଆମେ ପ୍ରାୟ ପ୍ରୟାସ ରଖୁଛୁ, କୌଣସି ନା କୌଣସି ପ୍ରକାର ଫିଜିକାଲ୍ ଯାଇକରି ହଉ ବା କିଛି କାହା ହାତରେ ପଠେଇକି ହଉ, ତାଙ୍କମାନଙ୍କୁ ସାହାଯ୍ୟର ଇଏ କରିବା ପାଇଁ। ଆଉ ଯେହେତୁ ଦେଖିଲୁ ଆମେ ଏଠି ବହୁତ ମଉସା ମାଉସୀ, ବାପା ମା ଭଳିଆ ଆମର ସବୁ ଲୋକ ଏଠି ଅଛନ୍ତି ଆଉ ତାଙ୍କର ଡେଲି ବେସିସ୍ରେ ତାଙ୍କର ଯାହା ଦରକାର ହେଉଥିବ, ସେମାନେ ଆମକୁ ବି ଜଣାଇଲେ ମଧ୍ୟ ଆମେ ତାଙ୍କୁ ବର୍ଷ ସାରା ବି ଚାହିଁବୁ ତାଙ୍କର ଭଲ ମନ୍ଦ, ଖାଇବା ପିଇବା, ପିନ୍ଧିବା ଇତ୍ୟାଦି ଇତ୍ୟାଦି, ଗ୍ରୋସରୀ ହେଲା, ଫଳମୂଳ ହେଲା ବା ଆପଣଙ୍କର ଯାହା ମନପସନ୍ଦ ଆଚାର ଫାଚାର ଟିକେ, ଯାହା ଯାହା ସବୁ ବୟସ୍କ ଲୋକଙ୍କୁ ଯାହା ପସନ୍ଦ ହୁଏ, ସେସବୁ ଜିନିଷ ଆମେ ଯୋଗାଇବାର ସବୁବେଳେ ଆମେ ପ୍ରଚେଷ୍ଟା ରହିବୁ। ଆଉ ଆଶା କରୁଛୁ ଆମେ ମା ବାପାଙ୍କର ଆଶୀର୍ବାଦରୁ ଭଗବାନ ଆମକୁ ସେମିତି ସପୋର୍ଟ କରୁଥାନ୍ତୁ, ଆମର ବି ସବୁବେଳେ ଆପଣଙ୍କୁ ଦେବା ପାଇଁ ଆମର ହାତ ବଢ଼ିଥାଉ। ଆଉ ଆଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯାହା ବି ଚାହୁଁଛୁ, ସେଇଭଳିଆ ଭଗବାନ ଆମେ ଭଲ ମାନେ ଭଲ ମନରେ ଗୋଟେ ଲୋକ ଜିନିଷ ଚାହିଁଲେ ତ ଭଗବାନ ସବୁବେଳେ ସପୋର୍ଟ କରନ୍ତି ଯେ ହଁ, ସେମିତି ଚାଲୁ ସମସ୍ତଙ୍କର। ଆଉ ଭଗବାନଙ୍କର ସେତିକି ରହିଛି, ଆପଣମାନଙ୍କର ବୋଧେ ଡାକୁଥିବେ ନିଶ୍ଚିତ ପ୍ରଭୁଙ୍କୁ। ତେଣୁ ପ୍ରଭୁ ବି ଡାକ ଶୁଣୁଛନ୍ତି, ସେ କାହାକୁ ନା କାହାକୁ ମାଧ୍ୟମ କରିକି ଆମକୁ ପଠାଉଛନ୍ତି ଆଉ ଆମେ ଆପଣଙ୍କୁ ଯାହା ଯେମିତି ଆମର ସମ୍ବଳ ଭିତରେ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆଶା କରୁଛୁ ଅଧିକରୁ ଅଧିକ ଲୋକଙ୍କର ସାହାଯ୍ୟ ମିଳିଲେ ମୁଁ ଆହୁରି ଆପଣମାନଙ୍କର ଯାହା ଦରକାର ହେଉଛି, ସବୁ ଆଣିକି ଆମେ ପହଞ୍ଚେଇବୁ। ଜୟ ଜଗନ୍ନାଥ।